ଜାଗାଟା ନାଁ ହେଉଛି ଜୋପନାଳି, ଯେଉଁଠି ସବୁ ବର୍ଷ ଫିଷ୍ଟ କରନ୍ତି ହୋଲିରେ, ନ୍ୟୁ ଇୟରରେ ସବୁ ବର୍ଷ ଫିଷ୍ଟ କରନ୍ତି। ଦେଖିପାରୁଥ ପୁରା ଛାଇ, ଦୁଇଟା ବର ଗଛ ଘୁରିଛି, ଛାଇ ପୁରା ଚକ୍ରରେ କରିଛି। ଏଠି ତ ଆମ ସାଙ୍ଗମାନେ ସବୁ ଫିଷ୍ଟ କରୁଛୁ, ମଟନ କଷା ଚାଲିଛି। କାହିଁକି ଦେଖା ମଟନ କଷା ଚାଲିଛି, ଖାଇବ ମଟନ କଷା ଚାଲିଛି, ମଟନ ଆରେ ଜାରି ଦେ।